ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଯୁକ୍ତ ଦୁଇ କଲେଜର ପ୍ରଥମ ବର୍ଷ ଛାତ୍ରୀମାନଙ୍କ ନିମନ୍ତେ ଗତ 9 ତାରିଖ ଠାରୁ ଆରମ୍ଭ ହୋଇଥିବା ଆତ୍ମରକ୍ଷା କୌଶଳ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆଜି ଉଦ୍ଯାପିତ ହୋଇଯାଇଛି। କଲେଜ ଅଧ୍ୟକ୍ଷ ସୁଶାନ୍ତ କୁମାର ଚୌଧୁରୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉଦ୍ଯାପନୀ କାର୍ଯ୍ୟକ୍ରମରେ ବିଡିଓ କ୍ଷମାନିଧି ଭୋଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେ ତାଙ୍କ ବକ୍ତବ୍ୟରେ କହିଥିଲେ, ବର୍ତ୍ତମାନ ପରିସ୍ଥିତିରେ ଛାତ୍ରୀମାନେ ପାଠପଢ଼ା ସହିତ ଆତ୍ମରକ୍ଷା କୌଶଳ ଜାଣିବା ଜରୁରୀ। ଅନ୍ୟତମ ଅତିଥି କଲେଜର ଆସିଷ୍ଟାଣ୍ଟ ପ୍ରୋଗ୍ରାମ ଅଫିସର ତପନ କୁମାର ପୂଜାରୀ ନିଜର ଉଜ୍ଜଳମୟ ଭବିଷ୍ୟତ ପାଇଁ ଛାତ୍ରଛାତ୍ରୀମାନେ ଦୃଢ଼ ମନୋବଳ ସହିତ ପାଠରେ ମନୋନିବେଶ କରିବାକୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମ ଦାୟିତ୍ୱରେ ଥିବା ରାସାୟନ ବିଜ୍ଞାନର ବରିଷ୍ଠ ଅଧ୍ୟାପକ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଛାତ୍ରୀମାନଙ୍କ ଭବିଷ୍ୟତ ଜୀବନରେ କାମକୁ ଆସିବ ବୋଲି ଆଶା ବ୍ୟକ୍ତ କରିଥିଲେ। ଅଧ୍ୟକ୍ଷ ଚୌଧୁରୀ ଭଲ ପାଠପଢ଼ା ଓ ଆତ୍ମରକ୍ଷା କୌଶଳ ପ୍ରଶିକ୍ଷଣ ସହିତ ଆତ୍ମରକ୍ଷା ନିମନ୍ତେ ଦୃଢ଼ ମନୋବଳ ଛାତ୍ରୀମାନଙ୍କ ଭବିଷ୍ୟତ ଜୀବନକୁ ସୁରକ୍ଷିତ ରଖିବ ବୋଲି ତାଙ୍କ ବକ୍ତବ୍ୟରେ କହିଥିଲେ। ଛାତ୍ରୀମାନଙ୍କୁ ଆତ୍ମରକ୍ଷା କୌଶଳ ପ୍ରଶିକ୍ଷଣର ମାନପତ୍ର ମୁଖ୍ୟ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆତ୍ମରକ୍ଷା କୌଶଳର ମାଷ୍ଟର ଟ୍ରେନର କୁମାରୀ ଜାସିନ୍ତା ଓ କୁମାରୀ ପଦ୍ମା ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଶେଷରେ ଅଧ୍ୟାପିକା ବର୍ଷାରାଣୀ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଆମର ମୁଖ୍ୟ ଅତିଥି ସାର୍ ମାନେ ଧନ୍ୟାନ ସାର୍ ମ୍ୟାଡ଼ାମ୍ ଏବଂ ମୋର ଭଉଣୀମାନେ ସମସ୍ତଙ୍କୁ ଭଲ ଶିଖା ମୁଁ ଯେତିକି ଭାବିଥିଲି ସେତିକି ଶିଖା ହେଇପାରିଲାନି। ଟାଇମ୍ ବି ଆଉ ଜାଗା ବି ତ ଟ୍ରାଏ କରିବି ନେକ୍ସଟ ଟାଇମ୍ ବେଟର୍ କରିବା ପାଇଁ ହେଲା। କିନ୍ତୁ ମୁଁ କିଛି ମୋ ଲାଇଫ୍ର ବିଷୟରେ କହିବା ପାଇଁ ଚାହୁଁଛି ହେଲା, ଯାହାକି ତୁମ ଲାଇଫ୍ରେ ବୋଧେ ସେଟା କାମରେ ଆସିପାରେ ହେଲା। ତ ଆମ ଏରିଆଟା ବାଲିସଙ୍ଗରା ବ୍ଲକର ଲୁକିଡ଼ି, ଯେଉଁଟାକି ବହୁତ ବେକୁଆର ଏଜୁକେସନାଲି ବହୁତ ବେକୁଆର ହେଲା, ଏଜୁକେସନାଲି ବହୁତ ବେକୁଆର। ମୁଁ ଗାଁରେ ପଢ଼ୁଥିଲି, ମୁଁ ଓଡ଼ିଆ ପଢ଼ିବା ପାଇଁ ଜାଣିଲି ସେଭେନ୍ କ୍ଲାସ୍ରେ। ତାପରେ ମୋତେ ଦେଇଦେଲେ ମିଶନ ସ୍କୁଲରେ ପୁରା ସତେଗାରେ ହେଲା। ତ ସେଠି ପଇସା ଲାଗେ, ମୁଁ ଆଗରୁ 2 ଟଙ୍କା 5 ଟଙ୍କା ଦେଖିଥିଲି, ଏକା ସାଙ୍ଗରେ ମୋ ଘର ଲୋକ ଏକା ସାଙ୍ଗରେ 3000 4000 ଦେଲେ। ମୋତେ ମ୍ୟାଥ୍ ଆସୁନଥିଲା, ମୋତେ ଚିନ୍ତା ପୁରା ମାନେ ମୁଁ ଏତେ ପଇସା ହେଲା କେମିତି ପଢ଼ିବି, ସବୁଦିନ କାନ୍ଦେ ହେଲା। ଏତେ ପଇସା ଦେଇଦେଲେ ମୋ ଘର ଲୋକ, ଯଦି ମୁଁ ଫେଲ୍ ହେଇଗଲି କ'ଣ କରିବି, ବହୁତ ଚିନ୍ତା ମୋତେ। ତା'ପରେ ପଢ଼ି ମୁଁ 9th କ୍ଲାସ୍ରେ ଫାର୍ଷ୍ଟ ହେଇଗଲି ହେଲା। ମାନେ ମୋତେ ଓଡ଼ିଆ ଭାଷା ବୁଝିକି ଆସୁନଥିଲା, କିନ୍ତୁ ମୁଁ ଏତେ କଥା ଦେଉଛନ୍ତି କି ପଢ଼ି 9th କ୍ଲାସ୍ରେ ଫାର୍ଷ୍ଟ ହେଇଗଲି। ତ ମୋ ଘର ଲୋକ ପୁରା ଆଶ୍ଚର୍ଯ୍ୟ, କିନ୍ତୁ ଫାର୍ଷ୍ଟ ହେଇଗଲୁ ମୁଁ ମ୍ୟାଥ୍ ବି ଜାଣିଦେଲି, ଜାଣୁନଥିଲି ହେଲା। ତା'ପରେ 10th କ୍ଲାସ୍ରେ ବି 10th କ୍ଲାସ୍ରେ ପଢ଼ିଲି, ତା'ପରେ ମୁଁ 10th କ୍ଲାସ୍ରେ ଭାବୁଥିଲି ପୁଣି ମୋର ପଇସା ବି ବହୁତ ପ୍ରୋବ୍ଲେମ୍ ଥିଲା ହେଲା। ମୁଁ ଭାବୁଥିଲି, ମୁଁ ଭାବିନଥିଲି ମୁଁ +2 ପଢ଼ିବି ହେଲା। ତା'ପରେ ମୋତେ ଗୋଟେ ମନରେ ଆସିଲା, ମୁଁ ଯଦି ବହୁତ ଭଲ ନମ୍ବର ରଖିବି ମୋତେ କେମିତି ପଢ଼େଇବେନି, ଏଇ କଥାଟା ମୁଁ ମନରେ ରଖିଲି। ମୁଁ ଯଦି ଭଲ ପଢ଼ିବି ମୋତେ କେମିତି ଯେମିତି ହେଲେ ବି ପଢ଼େଇବେ କହିକି ମୁଁ 10th କ୍ଲାସ୍ରେ 1st କ୍ଲାସ୍ ପାସ୍ କଲି ହେଲା। ତା'ପରେ ଯେମିତି ସେମିତି ହେଇ ମୁଁ +2 +3 ସବୁ 1st କ୍ଲାସ୍ ହେଇଗଲା। ତା'ପରେ PG ହେଇଥିଲା, ତା'ପରେ BEd କରିକି ଏବେ ମୁଁ ସୁନ୍ଦରଗଡ଼ ବଡ଼କାରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ ଓଡ଼ିଶା ଭଏସ୍ 24।